ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଶାର ଜଣେ ଓଡ଼ିଆ ହିସାବରେ 15ତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଶପଥ ଗ୍ରହଣ କରୁଛନ୍ତି ସେତେବେଳେ ଦେଶ ବିଦେଶରେ କୋଣ ଅନୁକରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। କିନ୍ତୁ ବାଲେଶ୍ୱର ସଙ୍ଗୀତ ଯେଉଁ କଳାପ୍ରେମୀ ଅଛନ୍ତି ବା ସଙ୍ଗୀତ କଳାକାରମାନେ ଯେଉଁମାନେ ଅଛନ୍ତି ସେମାନେ ଏକ ନିଆରା ଢଙ୍ଗରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆପଣ ଦେଖୁଥିବେ ଆଜି ବାଲେଶ୍ୱରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ସମସ୍ତ କଳାକାର ଯିଏକି ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ ଏବଂ କେଉଁଝରର ସଙ୍ଗୀତ କଳାକାରମାନେ ସେମାନେ ଏକାଠି ହୋଇଛନ୍ତି। ଏକାଠି ହୋଇକି ସେମାନେ ଦ୍ରୌପଦୀ ମୁର୍ମୁଙ୍କ ନାମରେ ଏକ ଗୀତ ମଧ୍ୟ ଗାଇଛନ୍ତି ଏବଂ ସେମାନେ ତାକୁ ଏ ଗୀତ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଏ ଗୀତରେ ଯିଏ ରଚନା କରିଛନ୍ତି ଯିଏ ଗାଇଛନ୍ତି ସିଏ ମଧ୍ୟ ସାଙ୍ଗେ ତାଙ୍କ ଆମ ସହିତ ଅଛନ୍ତି। ତାଙ୍କ ସହିତ ତାଙ୍କର ଯେଉଁ ସାଥୀ କଳାକାରମାନେ ଅଛନ୍ତି ତମାମ ଏଇ ଯେଉଁ ଜିଲ୍ଲାଗୁଡ଼ିକ କହିଲି ସେ ଜିଲ୍ଲାଗୁଡ଼ିକର ସେମାନେ ଅଛନ୍ତି। ଆମେ ଆଲୋଚନା କରିବା ଯେ କାହିଁକି ଏଭଳି ଏକ ପରିକଳ୍ପନା ସେ କଲେ ଯେ କି ଏ ସମସ୍ତ କଳାକାରକୁ ଏକାଠି କରିବେ, ଏକାଠି କରିକି ଆମର ମହାମହିମ ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କୁ ଶୁଭେଚ୍ଛା ଦେବେ, ଏହି ଶୁଭେଚ୍ଛା ହିଁ ସର୍ବଶ୍ରେଷ୍ଠ ହେବ। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ବାପ ପଣ୍ଡା ଆପଣଙ୍କୁ ସ୍ୱାଗତ ଆମ ଅର୍ଗସ୍ ନ୍ୟୁଜ୍ ତରଫରୁ। ଆମେ ଦେଖୁଛୁ ଯେଉଁ କଥାକି ସମସ୍ତେ ଗର୍ବିତ ଯେ କି ଜଣେ ଜନଜାତିର ଇଏର ମହିଳା ବର୍ଗର ମହିଳା ସିଏ ଆଜି ଭାରତର ସର୍ବୋଚ୍ଚ ସ୍ଥାନରେ ସ୍ଥାପିତ ହୋଇଛନ୍ତି ବା ରହିଛନ୍ତି ଏବଂ ସେଥିପାଇଁ ଆପଣ ତ ଦେଖିଥିବେ ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ପୁରା ସାରା ଭାରତବର୍ଷରେ ଆପଣ ଦେଖିଥିବେ ତାକୁ ଶୁଭେଚ୍ଛା ଜଣାଇଛି, କିଏ ମିଠା ଖାଇକି ହେଉ, ଗାଇକି ହେଉ, ନାଚିକି ହେଉ, ଝୁମିକି ହେଉ ଦେଇଛି। କିନ୍ତୁ ଏକ ଅଭିନବ ପ୍ରୟାସ ଆପଣମାନେ କରିଛନ୍ତି ବାଲେଶ୍ୱର ସଙ୍ଗୀତ କଳାକାରମାନେ, କାହିଁକି ଏମିତି ମନକୁ ଆସିଲା ଆଉ ସେ ଗୀତ କ'ଣ ସାମାନ୍ୟ ଯଦି ଟିକେ ଗାଇକି ଶୁଣେବେ ନିହାତି ଭଲ ଲାଗିବ। ଅଭିନନ୍ଦନ ଆପଣଙ୍କୁ, ଅଭିନନ୍ଦନ ଅଭିନନ୍ଦନ ଆପଣଙ୍କୁ, ଅଭିନନ୍ଦନ ହେ ଦ୍ରୌପଦୀ ଦିଦି, ସମ୍ମାନିଆ ପୂଜନୀୟା ରାଷ୍ଟ୍ରପତି, ସମ୍ମାନିଆ ପୂଜନୀୟା ରାଷ୍ଟ୍ରପତି। ଜୟ ଜଗନ୍ନାଥ, ମୁଁ ବାପୁ ପଣ୍ଡା। ଆଜି ବାଲେଶ୍ୱର କଳାକାରମାନଙ୍କୁ ନେଇ ଗୋଟେ ସୁନ୍ଦର ଦ୍ରୌପଦୀ ମୁର୍ମୁ, ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ଅଭିନନ୍ଦନ ଜଣାଇବାର ଭିନ୍ନ ଏକ ପ୍ରୟାସ ଏଇଥିପାଇଁ ଥିଲା କାହିଁକି ନା ଓଡ଼ିଶାରେ କୋଣ ଅନୁକୋଣରେ ଟପ୍ ଟୁ ବଟମ୍ ଦେଖନ୍ତୁ, ଫିଲ୍ମ ପାଖରୁ ନେଇ ଯେତେ ସାରା କୀର୍ତ୍ତନ ହଉ ଆମର ଓଡ଼ିଶାରେ ସବୁରେ ଦେଖିବେ ଆମ ବାଲେଶ୍ୱର କଳାକାର ଥିବେ, ଯାତ୍ରାରେ ହଉ ଫିଲ୍ମରେ ହଉ ସବୁଠି ଆମ ବାଲେଶ୍ୱରରେ କଳାକାର ଭର୍ତ୍ତି, କଳା ଭର୍ତ୍ତି। ତେଣୁ ଆମେ ଏକ ଅଭିନବ ପ୍ରୟାସ କଲୁ, ଆମେ ବାଲେଶ୍ୱରରୁ ରହି ଆମ ପଡ଼ୋଶୀ ଜିଲ୍ଲାର ଝିଅ, ଆମ ପଡ଼ୋଶୀ ଘର ପାଖ ଝିଅ କହିଲେ ବି ଅତ୍ୟୁକ୍ତି ହେବନି, ସିଏ ଆଜ୍ଞା ୱାର୍ଡ଼ ମେମ୍ବରରୁ ଯାଇ ଭାରତର ରାଷ୍ଟ୍ରପତି ହେଲେ ଗୋଟେ ଛୋଟ କଥା ନୁହେଁ, ଛୋଟ ବାଟ ନୁହଁ, ଛୋଟିଆ ରାସ୍ତାଟେ ବି ନୁହଁ, ଏତେ ଦୂର ଯାଇ ସେଠି ପହଞ୍ଚିଛନ୍ତି। ତାଙ୍କ ପାଖରେ ଶିକ୍ଷାର ବହୁତ ମାନ ଅଛି, ତାଙ୍କ ପାଖରେ ସଂସ୍କାର ଅଛି, ତାଙ୍କ ପାଖରେ ଓଡ଼ିଆ ମାଟି ପାଣି ପବନର ବାସ୍ନା ଅଛି, ସେ ଆଜି ଏଇଠି ପହଞ୍ଚିଛନ୍ତି। ଆଜ୍ଞା, ତାଙ୍କ ପାଖରେ ଯେତେବେଳେ ଆମ ପଡ଼ୋଶୀ ଝିଅ ଏଇ ଜାଗାରେ ପହଞ୍ଚିଛନ୍ତି, ନିହାତି ଆମ ତରଫରୁ ସମ୍ବର୍ଦ୍ଧନା ଅଭିନନ୍ଦନ ଜଣାଇବା ନିହାତି ଆବଶ୍ୟକ। ଆମ ପାଖରେ କ'ଣ ଅଛି ତାଙ୍କୁ ଆମେ ଦେଖା କରିପାରିବା ବା ସିଧା ଅଭିନନ୍ଦନ ଜଣାଇ ପାରିବା? କଳାକାର ଆଜ୍ଞା, କଳାକାରଙ୍କ ପାଖରେ କେବଳ କଳା ହିଁ ଅଛି, ମାଆ ସରସ୍ୱତୀ ଅଛନ୍ତି। ସେତିକି ମାଧ୍ୟମରେ ଛୋଟ ଗୀତଟି ଦେଇ, ଏଇ ଗୀତ ମାଧ୍ୟମରେ ଫୁଲ ଚନ୍ଦନ ଟିକେ ଦେଇ, ହୃଦୟରୁ ସମ୍ମାନ ଦେଇ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇଛୁ, ଅଭିନନ୍ଦନ ଜଣାଇଛୁ। ଜୟ ଜଗନ୍ନାଥ। କଥା କହୁଥିଲେ ଯେ କି ଯେହେତୁ ସେ ବର୍ତ୍ତମାନ ଭାରତର ସର୍ବୋଚ୍ଚ ସ୍ଥାନରେ ବା ରାଷ୍ଟ୍ରପତି ହୋଇଛନ୍ତି, ତାଙ୍କ ପାଖକୁ ଯାଇ ବା ଏଭଳି ଆଉ ତାଙ୍କୁ ଭେଟିକି ସମ୍ମାନ ବା ଶୁଭେଚ୍ଛା ଦେବା ହୋଇପାରିବ ନାହିଁ, ତ ସେଥିପାଇଁ ଅଭିନବ ଉପାୟ ଚିନ୍ତା କଲେ ଏବଂ ଏଇ ଯେଉଁ ଗୀତଟି ଗାଇଲେ ସମ୍ମାନିଆ ଦ୍ରୌପଦୀ ଦିଦି। ତ ଆଜ୍ଞା ସାର୍, ଆପଣ ମଧ୍ୟ ବହୁତ ସମୟରେ ଆମେ ଦେଖିଛୁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆମେ ଦେଖିଛୁ ଆପଣଙ୍କୁ ବହୁତ ସଙ୍ଗୀତ ଦେଇଛନ୍ତି, ଏ ଯେଉଁ ଗୀତଟି ଦେଖୁଛୁ ପ୍ରକୃତ ଆପଣ ଭାବୁଛନ୍ତି ଯେ କି ଆମର ମାନନୀୟ ଯେ ରାଷ୍ଟ୍ରପତି ଅଛନ୍ତି ଆମ ପଡ଼ିଶା ଝିଅ କଥା ଯେମିତି ବାପୁ କହୁଥିଲେ, ପ୍ରକୃତରେ ଏ କଥା ଯାଇ ତାଙ୍କ ପାଖରେ ପହଞ୍ଚିବ, ସେ ମଧ୍ୟ ବାଲେଶ୍ୱର କଳାକାରମାନେ ଯେଉଁମାନେ ଅଛନ୍ତି ସେମାନଙ୍କ କଥା ଶୁଣିବେ, ଗୀତ ଶୁଣିବେ? ଦ୍ରୌପଦୀ ମୁର୍ମୁ ସାଧାରଣ ମଣିଷ ନୁହନ୍ତି, ପ୍ରଥମ କଥା ସେ ଜଣେ ୱାର୍ଡ଼ ମେମ୍ବରରୁ ଯାଇ ଯେଉଁଠି ରାଷ୍ଟ୍ରପତି ପଦରେ ଯାଇକି ପହଞ୍ଚି ପାରିଲେ ବହୁତ ବଡ଼ କଥା। ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ଗର୍ବ କରିବା ଉଚିତ ଏବଂ କାଲି ସନ୍ଧ୍ୟାରେ ଆମେ ଗୋଟେ ଆଲୋଚନା କରିଥିଲୁ, ଆମେ ଗୋଟେ ଏମିତି ଗୋଟେ ପ୍ରୟାସ କରିବାକୁ ଯାଉଛୁ କରିବା କି, ବାପୁ ମୋର ସାନ ଭାଇ ମୋତେ କହିଲା ନନା ଏମିତି ଗୋଟେ କରିବା କି, ମୁଁ କହିଲି ହଁ କରିବା ଭଲ ହେବ। ତେଣୁ କାଲିଠୁ ଆଜି ଭିତରେ ଆମେ ଗୋଟେ ଗୀତକୁ ଏମିତି ଗୋଟେ ସବୁ କଳାକାରମାନଙ୍କୁ ନେଇକି ଗୋଟେ ପ୍ରୟାସ କରିଥିଲୁ ଆଉ ଗୀତଟି ବହୁତ ସୁନ୍ଦର ହୋଇଛି, ଆଉ ଭାବୁଛି ପ୍ରତ୍ୟେକ ଓଡ଼ିଆ ପ୍ରତ୍ୟେକ ଭାରତୀୟ ଏଇ ଗୀତଟିକୁ ଆପଣମାନେ ନିଶ୍ଚୟ ସମ୍ମାନ ଦେବେ ଆଉ ଭଲ ପାଇବା ଦେବେ। ତେଣୁ ଆମେ ଏ ଗୀତଟିକୁ ଇଏ କଲୁ, ଆଉ ତା'ପରେ ମୁଁ ଚାହିଁବି
ଏଟାକୁ ରେକର୍ଡ କରି ଏସ୍ଏସ୍ ମ୍ୟୁଜିକ୍ରେ ବି ମୁଁ ତାକୁ ରିଲିଜ୍ କରିବା ପାଇଁ ବି ମୁଁ ପ୍ରୟାସ କରିବି। ଯେହେତୁ ଏକ ସୁନ୍ଦର ଗୀତ ହେଇଛି, ଅଭିନବ ଉପାୟ ହେଇଛି ଏବଂ ସମାନ ସେ ଯେହେତୁ ଆମ ସମସ୍ତଙ୍କର ଗର୍ବ ଏବଂ ଯାହାକୁ ନେଇକି ଆମେ ଗର୍ବିତ, ସେଥିପାଇଁ ତାଙ୍କରି ନାମ ଉଦ୍ଦେଶ୍ୟରେ ଯେତେବେଳେ ଗୀତ ହେଇଛି ଏହାକୁ ସମସ୍ତ ଓଡ଼ିଆ ମଧ୍ୟ ସମ୍ମାନ ଜଣାଇବା ଦରକାର, ଗଣିବା ଦରକାର। ଆଜ୍ଞା, ଆମେ ଦେଖୁଛୁ ପୁରା ଜୋସ୍ରେ ଆପଣ ଗୀତ ଗାଉଥିଲେ, ଯେତେବେଳେ ଗୀତ ଆସିଲା ସମ୍ମାନିଆ ଦ୍ରୌପଦୀ ଦିଦି ଆପଣ ପୁରା ଜୋସ୍ରେ ମଧ୍ୟ ଥିଲେ, ସେତେବେଳେ ଗୀତ ଗାଉଥିଲେ। ଏ ଯେଉଁ କଥା ଦେଖୁଛନ୍ତି, ଏ ଅଭିନବ ଉପାୟ ପ୍ରକୃତରେ କହୁଥିଲେ ଯେମିତି ବାପୁଣ୍ଡା, ଏ କଳାକାର ସିନେମା ଠାରୁ ଆରମ୍ଭ କରି ନାଚ କୀର୍ତ୍ତନ ସମସ୍ତ ପଳନ୍ତ, ବାଲେଶ୍ୱର କଳାରେ ଗୋଟେ ମହକ ରହିଛି, ଆଉ ଏ ମହକ ଆଜି ସେ ଯେଉଁ କଥା ଦେଉଛି ଦ୍ରୌପଦୀ ହେଇଛି ସେ ଗୀତରେ ଥିବ। ଆକ୍ଚୁଆଲି ଆମ କଳାକାର ତରଫରୁ ଯେଉଁ ମାନେ ପ୍ରୟାସ କରାହେଇଛି ଅଭିନନ୍ଦନ ଜଣାଇବାର, ସେ ଗୋଟେ ଜୋସ୍ ଆସିଯାଇଛି। ଆଉ ଯେ ଦ୍ରୌପଦୀ ମୁର୍ମୁ ଆମ ପ୍ରଥମ ଓଡ଼ିଆ ଯିଏକି ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ଆଉ ସେ ଆମ ନିୟରେଷ୍ଟ ଆମ ମୟୂରଭଞ୍ଜ ଆମର ରାଇରଙ୍ଗପୁରରେ ତାଙ୍କ ଘର, ତାଙ୍କ ପାଇଁ ଆକ୍ଚୁଆଲି ଗୋଟେ ଇମୋସନାଲ ଏମିତି ଆଟାଚମେଣ୍ଟ ଆସିଯାଉଛି ଭିତରୁ, ସେମିତି ବାହାରି ଯାଉଛି ଫିଲିଙ୍ଗସଟା ଆସିଯାଉଛି। ତେଣୁ ଗାଇବାରେ ଆମକୁ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ନିଶ୍ଚିତ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଏ ଗୀତ ନିଶ୍ଚିତ ପହଞ୍ଚିବ, ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଏ ଗୀତ ପହଞ୍ଚିବ। ଯେଉଁ କଥା ଦେଖିଛନ୍ତି ଆପଣ ବି ମଧ୍ୟ ଆଜି ପୁରା ଜୋସ୍ରେ ଥିଲେ ସମସ୍ତେ, ଯେ ଏକାଠି ହେବା ଏତେ ଦିନ ପରେ ଯେ କିଛି ସମ୍ମାନ ଦେବା ବା ଶୁଭେଚ୍ଛା ଜଣାଇବା, ଯେମିତି ବାପୁଣ୍ଡା କହୁଥିଲେ ଯେ କୋ ଇଏ ହେବ ନାହିଁ ଏବଂ ଯେଉଁ କଥା ଆମେ ସେମାନଙ୍କୁ ଆଉ ଦେଖା କରିପାରିକି ସେ ଜନ୍ମେବେନି, ଗୀତ ମାଧ୍ୟମରେ ହିଁ ଦେବା, ପ୍ରକୃତରେ କ'ଣ କରିବେ ଆଜି କେତେ କରିବେ? ଗର୍ବିତ ଖାଲି ଆମେ ନୁହେଁ, ଆଜି ଆମ ସାରା ଦେଶ ପୁରା ଭାରତବର୍ଷ ଗର୍ବିତ ତାଙ୍କ ପାଇଁ। ମାନେ ସମସ୍ତେ ଯେ କେତେ ଖୁସିର ଉତ୍ସବ ମନାଉଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ଉତ୍ସବ, ଆଉ ଆମମାନଙ୍କ ଦ୍ୱାରା ମଧ୍ୟ ବାଲେଶ୍ୱରର କଳାକାରମାନଙ୍କ ଦ୍ୱାରା ମଧ୍ୟ ଛୋଟିଆ ଏଇ ଅଭିନନ୍ଦନ ଉତ୍ସବ, ଆଉ କେତେ ଦୂର ଆମେ ତାଙ୍କ ପାଖରେ ଏଇଟା ପହଞ୍ଚାଇ ପାରିବୁ କହିପାରୁନୁ, କିନ୍ତୁ ଗୋଟେ ଦେଶବାସୀ ଭାରତବାସୀ ହିସାବରେ ଆମେ ସମସ୍ତେ କଳାକାର ଆଜି ଏକତ୍ରିତ ହୋଇଛୁ, ଆଉ ବହୁତ ଖୁସିର ଦିନ ଏଇଥିପାଇଁ ଯେହେତୁ ଲକଡାଉନ୍ ଥିଲା ଆମମାନଙ୍କର ଷ୍ଟେଜ୍ରେ ବି ଆମେମାନେ ଭେଟ ହୋଇପାରୁନଥିଲୁ, କିନ୍ତୁ ଆଜି ବାଲେଶ୍ୱର ସବୁ ଆର୍ଟିଷ୍ଟ ଏଇ ଅଭିନନ୍ଦନ ଉତ୍ସବରେ ତାଙ୍କ ପାଇଁ ଆମେ ଗୋଟେ ଛୋଟ ସମ୍ମାନ ଜଣାଇବାର ଅବସର ବି ପାଇଛୁ, ଜଣାଇଛୁ ମଧ୍ୟ, ତା ସହିତ ସମସ୍ତେ ଏକତ୍ରିତ ହୋଇଛୁ, ସେଇଟା ଆହୁରି ବହୁତ ଖୁସିର କଥା। ଆଜ୍ଞା, ପ୍ରଥମେ ଆପଣଙ୍କୁ ତ ମଧ୍ୟ ଯେହେତୁ ବର୍ତ୍ତମାନ ଆପଣଙ୍କ ରାଷ୍ଟ୍ରପତି ମାନ୍ୟ ମହାମହିମ ରାଷ୍ଟ୍ରପତି ତାଙ୍କ ଗାଁର ଆପଣ ଛୁଆ, ସେଇ ବି ମାଟି ଯେଉଁ ମାଟିରେ ଆମ ରାଷ୍ଟ୍ରପତି ବର୍ତ୍ତମାନ ସେଇ ମାଟିର ପିଲା, ପ୍ରଥମେ ଏ କଥାକୁ ନେଇକି ଆପଣ କ'ଣ କହିବେ? ପ୍ରଥମତଃ କହିତେ ଗଲେ ମୁଁ ମୟୂରଭଞ୍ଜ ପିଲା, ମୋ ଜନ୍ମ ମୟୂରଭଞ୍ଜ ମାଟିର, ବହୁତ ଗର୍ବର କଥା ଯେ କି ଆମ ଏରିଆର ଆମ ଗୌରବ କଥା। ତ ଆମର ଏଇଟା ଥିଲା ଗୋଟେ ଭଲ ସଙ୍ଗୀତ ସମସ୍ତ ସମସ୍ତ କଳାକାରକୁ ନେଇ ଗୋଟେ ଫଙ୍କସନ୍ ଥିଲା, ତ ସେଇ ଉଦ୍ଦେଶ୍ୟରେ ଆମେ ଚାହିଁଲୁ କି ଏତେ ବଡ଼ ଫଙ୍କସନ୍ ଭିତରେ ଆମେ ତାଙ୍କୁ ସମ୍ବୋଧନ କରିବୁ, ଶୁଭେଚ୍ଛା ଜଣାଇବୁ, ତାଙ୍କରି ଉଦ୍ଦେଶ୍ୟରେ ଗୀତ ବି ଲେଖିଲୁ ବହୁତ ଜଲ୍ଦି, ବହୁତ କମ୍ ସମୟରେ ତାକୁ ଆମେ ସମସ୍ତେ ଚେଷ୍ଟା ବି କରିଛୁ ଗାଇବା ପାଇଁ, ଏତିକି କ'ଣ ଏତିକି କହିକି ଗର୍ବିତ ସମସ୍ତେ ଉତ୍ସାହିତ ଅଛନ୍ତି ଯେ କି ଆଜ୍ଞା କ'ଣ କହିବେ ଆପଣ ମଧ୍ୟ ଆଜି ଆସିଛନ୍ତି ସାମିଲ ହେଇଛନ୍ତି ଗୀତରେ, ଏଇ ଯେଉଁ ମହାପର୍ବ ଆପଣ ମହାମହିମ ରାଷ୍ଟ୍ରପତିଙ୍କୁ ଗୀତ ମାଧ୍ୟମରେ ଶୁଣିବେ? ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ଙ୍କୁ ଗୀତ ମାଧ୍ୟମରେ ସମ୍ବର୍ଦ୍ଧନା ଦେଇଛନ୍ତି ଆମର ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ବାପୁ ପଣ୍ଡା ବାପୁ ଭାଇ। ଲିରିକ୍ସ ବହୁତ ସୁନ୍ଦର ହେଇଛି, ମ୍ୟୁଜିକ୍ ଡିରେକ୍ସନ୍ ବି ବହୁତ ସୁନ୍ଦର ହେଇଛି, ଆମର ବାପି ଭାଇ ପେଡ୍ ପ୍ଲେ କରୁଛନ୍ତି, ବାପି ଭାଇ ଅର୍ଗାନ୍ ପ୍ଲେ କରୁଛନ୍ତି, ବହୁତ ବଢ଼ିଆ ଲାଗିଛି ଗୀତ। ମୁଁ ଯଦିଓ ଟିକେ ଲେଟ୍ରେ ଜଏନ୍ କଲି କିନ୍ତୁ ବହୁତ ଖୁସି ଲାଗିଛି, ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆସିକି ଆମ ସହିତ ଜଏନ୍ କରୁଛନ୍ତି, ଆମର ବାଇଟ୍ ନେଉଛନ୍ତି, ଥ୍ୟାଙ୍କ ୟୁ। ଯେଉଁ ଭଳି ଭାବେ ଦେଖୁଥିଲେ ଆପଣ ଯେ କି ବାପୁ ପଣ୍ଡା ଯେଉଁ ଗୀତ ଦେଇଛନ୍ତି, ଯେତେବେଳେ ଯେଉଁ କଥା କୁହାଯାଉଛି ଯେ କି ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଉପଯୁକ୍ତ ସମ୍ମାନ ବା ଶୁଭେଚ୍ଛା ଜଣାଇବାରେ ଏକ ମାଧ୍ୟମ ଥିଲା, ଏବଂ ସେଥିପାଇଁ ବାଲେଶ୍ୱର ସମିତ କଳାକାରମାନେ ଏକାଠି ହୋଇଥିଲେ ଏବଂ ଆଜି ଏ ସଙ୍ଗୀତ ଉତ୍ସବରେ ସମସ୍ତେ ଯୋଗ ଦେଇ ମହାମହିମ ରାଷ୍ଟ୍ରପତିଙ୍କୁ ଉଚିତ ସମ୍ମାନ ଜଣାଇଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।